ଖାଲି ଗୋଟେ ଜିନିଷ କୁହନ୍ତୁ, ମୁଁ କିଛି ଜାଣିଦେବନି ମୋ ପେସେଣ୍ଟର କ'ଣ ଅଛି କ'ଣ ନାହିଁ। ଏଇ ଯେଉଁ ଜିନିଷ ଭିତରେ ପ୍ୟାକେଟ୍ ଅଛି, ପାଉଚ୍, ଏ ପଜିଟିଭ୍ ଲେଖା ହେଇଛି, ଆଦରେ ବି ପଜିଟିଭ୍ କେମିତି ଆସିଲା? କେମିତି ହେଲା ଏତେ ବଡ଼ ଭୁଲ? ରୋଗୀର ଜୀବନ ବଞ୍ଚାଇବା ପାଇଁ ରକ୍ତ ଭଣ୍ଡାରରୁ ରକ୍ତ ଆଣିଥିଲେ, ହେଲେ ରକ୍ତ ନେବା ପରେ ଗୁରୁତର ହୋଇଯାଇଥିଲେ ରୋଗୀ। କଟକ ଝୋଲା ସାହିରେ ଥିବା ଏକ ଘରୋଇ ହସ୍ପିଟାଲରେ ଘଟିଛି ଘଟଣା। ରକ୍ତ ପ୍ୟାକେଟ ଉପରେ ଏ ପଜିଟିଭ୍ ଲେଖା ହୋଇଛି, ହେଲେ ପରୀକ୍ଷା ପରେ ରକ୍ତ ବି ପଜିଟିଭ୍ ବୋଲି ଜଣାପଡ଼ିଛି। ତେବେ ଭୁଲ ରକ୍ତ ପାଇଁ ରୋଗୀଙ୍କ ଅବସ୍ଥା ଗୁରୁତର ହୋଇଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ପୁଅ। ବାପାଙ୍କ ଶରୀରରେ ହିମୋଗ୍ଲୋବିନ୍ କମ୍ ଥିବାରୁ ଡାକ୍ତର ରକ୍ତ ଦେବାକୁ କହିଥିଲେ। କଟକ ରେଡ୍କ୍ରସ୍ ରକ୍ତ ଭଣ୍ଡାରରୁ ରକ୍ତ ଆଣି ରକ୍ତ ଦେବା ସମୟରେ ତାଙ୍କ ବାପା ଗୁରୁତର ହୋଇପଡ଼ିଲେ, ତେଣୁ ଆଇସିୟୁ ଷ୍ଟାଫ୍ ତୁରନ୍ତ ରକ୍ତ ଦେବା ବନ୍ଦ କରିଥିଲେ। ସଙ୍ଗେ ସଙ୍ଗେ ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କାଲି ଯେତେବେଳେ ମୁଁ ବ୍ଲଡ୍ ନେଇକି ଆସିଲି, ଦୁଇଟା ବେଳେ ବ୍ଲଡ୍ ନେଇକି ଆସିଲି, ଇକ୍ୱେସନ୍ ଦେଲା ପରେ ଆମର ରେଡ୍କ୍ରସ୍ ବ୍ଲଡ୍ ଆଣିଲା ପରେ, ସେତେବେଳେ ମୁଁ ଦୁଇଟା ରାଶି ଜଷ୍ଟ ଷ୍ଟାର୍ଟ ହେଲା ବାବାଙ୍କର, ଷ୍ଟାର୍ଟ ହେଇଛି ୱିଦିନ୍ 5 ମିନିଟ୍ ଭିତରେ, ୱିଦିନ୍ 5 ମିନିଟ୍ ଭିତରେ ରାଇଗର ଯୋଡ଼ ସାରିଲା, ମାନେ ଥରା ଉଠିଲା, ଥରା ଉଠିଲାଠୁ ପୁରା କମ୍ପ୍ଲିଟ୍ ସେ ବେଣ୍ଡ ହେଇଗଲା। ଟେଷ୍ଟ କଲୁ, ମୁଁ ଜଣେ ଡକେଇକି ବାହାର ହେଇକି ଲୋକ ଡକେଇକି ଗୋଟେ ଗ୍ରୁପିଂଟେ କଲି, ଯେଉଁଟା କି ଗ୍ରୁପିଂ ଫଟୋ ମୁଁ ଏବେ ରଖିଛି। ଗ୍ରୁପିଂ କଲା ପରେ, ଗ୍ରୁପିଂ କଲା ଗୋଟେ ବି ପଜିଟିଭ୍ ବ୍ଲଡ୍ ଆସିଲା। ତ ମୁଁ କନଫ୍ୟୁଜ୍ ହେଇଗଲି, ମୁଁ କହିଲି ଏ ପଜିଟିଭ୍ ବ୍ଲଡ୍ ରିକ୍ୱେସନ୍ ଏ ପଜିଟିଭ୍, କିନ୍ତୁ ପେସେଣ୍ଟର ଏ ପଜିଟିଭ୍ କିନ୍ତୁ ବ୍ଲଡ୍ ବି ପଜିଟିଭ୍ କେମିତି ହେଲା? ଆଉ ମୋତେ ଖାଲି ଗୋଟେ ଜିନିଷ କୁହନ୍ତୁ, ମୁଁ କିଛି ଜାଣିଦେବନି ମୋ ପେସେଣ୍ଟର କ'ଣ ହେଇଛି କ'ଣ ନାହିଁ। ଏଇ ଯେଉଁ ଜିନିଷ ଭିତରେ ପ୍ୟାକେଟ୍ ଅଛି, ପାଉଚ୍, ଏ ପଜିଟିଭ୍ ଲେଖା ହେଇଛି, ଆଦରେ ବି ପଜିଟିଭ୍ କେମିତି ଆସିଲା? ମୋର ଡାଉଟ୍ ଠିକ୍ ଅଛି, ମୁଁ ଭୁଲ ହେଇପାରେ, ଆପଣ ମୋର ଫ୍ରଣ୍ଟ ଟେଷ୍ଟ ନା, ଏମିତି ଆମର ଲିଗାଲି ଆଲାଉ ହେବନି। ତ ସେଇଟା ରିପୋର୍ଟ ସେ ମାଗିଛନ୍ତି ମୋତେ, ସେ ରିପୋର୍ଟ ଦେଲା ପରେ ତାପରେ ସେ ଯଦି ନ କରିବେ ତାହେଲେ ମୁଁ ଅଭିଯୋଗ କରିବି ଥାନାରେ। ଭୁଲ ସ୍ୱୀକାର କରିଛନ୍ତି ରେଡ୍କ୍ରସ୍ ରକ୍ତ ଭଣ୍ଡାର ନିର୍ଦ୍ଦେଶକ। ସେ କହିଛନ୍ତି ଏନେଇ ସେ ଅଭିଯୋଗ ପାଇଛନ୍ତି, ରକ୍ତ ପ୍ୟାକେଟ୍ରେ କିଭଳି ତ୍ରୁଟି ହେଲା ସେ ନେଇ ଅନୁଧ୍ୟାନ ପରେ ତଦନ୍ତ କରିବୁ, ଏଥିରେ କାହାର ଭୁଲ ଜଣାପଡ଼ିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରେଡ୍କ୍ରସ୍ ରକ୍ତ ଭଣ୍ଡାର ନିର୍ଦ୍ଦେଶକ। ଆମେ ଏଇଟାକୁ ମୁଁ ଡାଇରେକ୍ଟର ସାଙ୍ଗେ କଥା ହେଇଛି, ମାନେ ଯେତେବେଳେ ଗୋଟେ ପେସେଣ୍ଟ ବ୍ଲଡ୍ ନେଉଛି, ଜଣେ ଦେଉଛି, ତ ନର୍ସିଂହୋମ୍ ସାଇଡ଼୍ ହେଉ କି ସେଣ୍ଟ୍ରାଲ୍ ରେଡ୍କ୍ରସ୍ ହେଉ, ସେଣ୍ଟ୍ରାଲ୍ ରେଡ୍କ୍ରସ୍ ତରଫରୁ ଗ୍ରୁପିଜିଂ ହେଉଛି, ତାକୁ କ୍ରସ୍ ମ୍ୟାଚିଂ ହେଉଛି, ଇସ୍ୟୁ ହେଉଛି, 4-5 ଜଣ ଅଥରିଟି ରହୁଛନ୍ତି, କ୍ରସ୍ ମ୍ୟାଚ୍ ହେଉଛି। ତା ସହିତ ଆମେ ମଧ୍ୟ ଏଇଟାକୁ ଗୁରୁତର ସହିତ ନେଇଛୁ, କାରଣ ବିଗତ 7 ବର୍ଷ ହେଲା ମୁଁ ପ୍ରଥମ ଅଭିଯୋଗ ଏମିତି ଭଳିଆ ପାଇଲି। ତ ଅଭିଯୋଗରେ ଯିଏ ବି ସମ୍ପୃକ୍ତ ହେବେ ତାଙ୍କ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏବଂ ତାଙ୍କୁ ଗୋଟେ କମିଟି କରି ଇନକ୍ୱାରି କରିବା ପାଇଁକି ମୁଁ ନିର୍ଦ୍ଦେଶକୁ କହିଛି, ସେ ମଧ୍ୟ ଯଥାଶୀଘ୍ର କରୁଛନ୍ତି। ଗଭୀର ଭାବେ ତାକୁ ନେଇଛୁ, ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍, ଏଇଟା ଗୁରୁତର ଅଭିଯୋଗ, ଆମେ ତାକୁ ସିରିୟସ୍ଲି ନେଇକରି ଆମେ ସବୁଯାକ ମଗେଇଛୁ ସାମ୍ପଲ, ଇନକ୍ୱାରି କାଲି ହେବ। ଆଉ ଇନକ୍ୱାରି ଯଦି କିଛି ଦୋଷ ଆମର ବାହାରେ, ଆମେ ଯେଉଁ ଯେଉଁ କର୍ମଚାରୀମାନେ ଥିବେ ତାଙ୍କ ବିରୁଦ୍ଧରେ ବହୁତ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ଲଡ୍ ବ୍ୟାଙ୍କର ଏଭଳି ତ୍ରୁଟି ପାଇଁ ଅଭିଯୋଗକାରୀ ବ୍ଲଡ୍ ବ୍ୟାଙ୍କ ଅଧିକାରୀଙ୍କ ବିରୋଧରେ ମଙ୍ଗଲାବାଗ ଥାନାରେ ମାମଲା ରୁଜୁ କରିବେ ବୋଲି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।